ବିଛା ରାଶି ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକଲ୍ସ ଏ ବି ରିଭର୍ସ, ଟୁ ଅଫ୍ ୱାଣ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏମିତି କିଛି ସିଚୁଏସନ୍କୁ ଫେସ୍ କରିବେ ଯେଉଁଟାକି ଆପଣଙ୍କୁ ବହୁତ ହେଟ୍ ଲାଗେ ବା ଘୃଣା କରନ୍ତି। କୌଣସି ନୂଆ କାମ ନୂଆ ପ୍ରୋଜେକ୍ଟକୁ ଆପଣ ଫାଇନାନ୍ସିଆଲ୍ ଦିଗରେ ଆଜି କିଛି କଷ୍ଟ ପାଇବେ, ଯଦି ଆପଣଙ୍କୁ ମିଳୁଛି ତାକୁ ଆପଣ ଗ୍ରହଣ କରନ୍ତୁ। କୌଣସି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଶତ୍ରୁଙ୍କ ସହିତ ଚଳିବାକୁ ହେଲେ ଆପଣ ଯେଉଁଭଳି ଭାବରେ ଚଳିବାକୁ ହୁଏ ସେଇଭଳି ଚଳନ୍ତୁ। ଆପଣଙ୍କର ଆଜି କୌଣସି ମନ ଭିତରର କଥା ପ୍ରକାଶ କରନ୍ତୁ ନାହିଁ, ଆର କିଛି ମୂଲ୍ୟ ରହିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ, କୌଣସି ଇସ୍ୟୁରେ ଫସି ଯାଇପାରନ୍ତି, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି କାମକୁ ନେଇକି ଆଜି କଷ୍ଟ ପାଇବେ, କିଛି ଭାଙ୍ଗି ଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମ 11। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କ୍ଷୀର ମିଶ୍ରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।